ପ୍ରଥମାଷ୍ଟମୀ ଉପଲକ୍ଷେ ଆଜି ଆମେ କରିବା ସୁଜିର ମଣ୍ଡା। ଏଠି ମୁଁ ଗୋଟେ ନଡ଼ିଆ କୋରି ନେଇଛି, 500 ଗ୍ରାମ ସୁଜି, 500 ଗ୍ରାମ ଚିନି, ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ ନେଇଛି। ଗ୍ୟାସ୍କୁ ଆମେ ଅନ୍ କରିଦେବା। ତାପରେ ଆମେ ଏଠି ନଡ଼ିଆ କୋର ପକାଇଦେବା। ଦେଖନ୍ତୁ, ଏଠି ଆମେ ନଡ଼ିଆ କୋର ପକାଇକି ପିତିପାତିଆରେ ତାକୁ ଭଲ ଭାବରେ ଘାଣ୍ଟିବା, ଭଲ ଭାବରେ ତାକୁ ଗୋଳେଇ ଦେବା। ମୁଁ ଏଠି ଯେମିତି କରୁଛି, ଆପଣମାନେ ମଧ୍ୟ ଦେଖିକି ଠିକ୍ ସେମିତି ହିଁ କରନ୍ତୁ। ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଯେଉଁ 500 ଗ୍ରାମ ଚିନି ନେଇଥିଲି ମୁଁ, ଅଧା ଚିନି ମୁଁ ନଡ଼ିଆ କୋରରେ ପକାଇ ଦେଉଛି, ଆଉ ଅଧା ମୁଁ ଖଳି ପାଇଁ ରଖିବି। ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋର ଆଉ ଚିନିକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଇଛି। ଦେଖିପାରୁଥିବେ ଆପଣ ସମସ୍ତେ। ଭଲ ଭାବରେ ତାକୁ ମିଶାଇ ଦେବା। ଦେଖନ୍ତୁ, ଏଠି ମୁଁ ଯେମିତି କରୁଛି, ଆପଣ ମଧ୍ୟ ଠିକ୍ ସେମିତି କରିବେ। ତାପରେ ଏଠି ଅଳେଇଚ ଆଉ ଗୋଲମରିଚର ଯେଉଁ ଗୁଣ୍ଡ ରଖିଥିଲି, ତାକୁ ବି ଦେଇଦେବା ଆମେ। ତାକୁ ଦେଇକି ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଆମେ ଦେବା। ଦେଖନ୍ତୁ, ଠିକ୍ ଏମିତି ହିଁ ଗୋଳେଇବେ ଆପଣ, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ଏଠି ନଡ଼ିଆର କଲର୍ ମଧ୍ୟ ଚେଞ୍ଜ ହେଇ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଜାଳ ଆପଣ ପୁରା ଲୋ ରଖିବେ, ନହେଲେ ପୋଡ଼ିଯିବ। ନଡ଼ିଆ କୋର ଦେଖନ୍ତୁ, ଏଠି ହେଇଯାଇଛି ଆମର। ତାପରେ ଆମେ ତାହିଁରେ ହିଁ, ଯାହିଁରେ ଆମେ ନଡ଼ିଆ ଭାଜିଥିଲେ, ଆମେ ତାହିଁରେ ହିଁ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାପରେ ଯେଉଁ ବଳକା ଚିନି ଥିଲା, ଆମେ ଚିନି ପକାଇକି ଅଳ୍ପ ଲୁଣ ପକାଇଦେବା। ତାପରେ ଏଠି ପାନମହୁରି, ଗୋଟା ପାନମହୁରି ପକାଇଦେବା। ତାପରେ ଗୋଟେ ହାତରେ ଆମେ ସୁଜିକୁ ପକାଇବା, ଗୋଟେ ହାତରେ ଆମେ ତାକୁ ଘାଣ୍ଟିବା ଭଲ ଭାବରେ। ଯଦି ଏମିତି ନ କରିବେ, ଡାଇରେକ୍ଟ ଆପଣ ସୁଜି ପକାଇଦେବେ, ତାହେଲେ ଚେକା ଚେକା ହେଇଯିବ ସୁଜି ଯାକ। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ଗୋଳେଇ ଦେବା ତାକୁ। ଦେଖନ୍ତୁ, ପାଣି ମରିଯାଇଛି, ପୁରା ଚେକା ଚେକା ହେଇଯାଇଛି। ଭଲ ଭାବରେ ଗୋଳେଇ ଦେବା, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଗ୍ୟାସ୍ ତଳକୁ କାଢ଼ିକି ଆମେ ତାକୁ ହାତରେ ପାଣି ଲଗେଇ ଲଗେଇ ଭଲ ଭାବରେ ଆମେ ତାକୁ, ଯେମିତି ଆମେ ଅଟା ଦଳୁଛେ, ଠିକ୍ ସେଇ ଟାଇପ୍ର ଆମେ ତାକୁ ଚକଟି ଦେବା। ଦେଖନ୍ତୁ, ପାଣି ଲଗେଇ ଲଗେଇ ଏଠି ଭଲ ଭାବରେ ଚକଟି ଦେବା। ଏଠି ମୁଁ ମୋ ବୋଉର ସାହାଯ୍ୟ ନେଇଥିଲି ମଣ୍ଡା ପିଠା ଗଢ଼ିବା ପାଇଁ। ଠିକ୍ ଏଇ ପ୍ରକାର କରିବେ। ତାପରେ ମଝିରେ ପୁର ଦେଇଦେବେ। ଦେଖନ୍ତୁ, ଠିକ୍ ଏମିତି କରିକି ପୁରଟିକୁ ବନ୍ଦ କରିଦେବେ, ନହେଲେ ପୁର ଯାକ ବାହାରକୁ ବାହାରି ପଡ଼ିବ। ଦେଖନ୍ତୁ, ଠିକ୍ ଏହିପରି ଭାବରେ ଆପଣମାନେ ସମସ୍ତେ କରିବେ। ଭିଡ଼ିଓରେ ଯେମିତି ମୁଁ କହିଛି, ଠିକ୍ ସେହିପରି ଭାବରେ କରିବେ। ମଣ୍ଡା ପିଠା ବହୁତ ହି ଟେଷ୍ଟି ଆଉ ବହୁତ ସଫ୍ଟ ଲାଗିବ। ଦେଖନ୍ତୁ, ଏଠି ପାଣି ଲଗେଇ ଲଗେଇକିରି ଭଲ ଭାବରେ ତାକୁ ଭରିକି ସାଇଜ୍ କରିଦେବେ ଗୋଲ ଗୋଲ କରିକିରି। ଏଠି ଆମର ସବୁଯାକ ହେଇଗଲା, ଗୋଲ ଗୋଲ କରିଦେଲୁ। ତାପରେ ଗୋଟେ ଇଡ଼ଲି ସିଜାରେ ଗୋଟେ ପାଣି ଦେଇଦେବେ। ତାପରେ ଗୋଟେ କପଡ଼ା ନେଇଯିବେ। ରଙ୍ଗ କପଡ଼ା ବିଲକୁଲ ବି ୟୁଜ୍ କରିବେନି, ନହେଲେ ମଣ୍ଡା ପିଠା ଯାକ ରଙ୍ଗ ହେଇଯିବ। ଗୋଟେ ହ୍ୱାଇଟ୍ କପଡ଼ା, ଯେଉଁଟାକି କଲର୍ ଛାଡ଼ୁନଥିବ, ସେ କପଡ଼ାରେ ଆମେ ତାକୁ ସିଝେଇ ଦେବା। ଏଠି ଆମର ପ୍ରସ୍ତୁତ ହେଇଗଲା।